ଚଗଲା ଚଗଲା। କଣ ହେଲା? ଆରେ, ଚିନି ଡବାଟା କୋଉଠି ରଖିଲ କି? ମୁଁ ଥାକରେ ଖୋଜୁଛି, ପାଉନି। ଚିନି କଣ କରିବ କି? ପିଠା କରିମି ପା କହିଲ। ଚିନି ଦରକାର ନାଇଁ? ପୁର ଘଡିବିନି। ଓହୋ, ହଉ ହଉ, ଦଉଛି। କଣ ଗଡରେଜ ରେ ପୁରେଇଛ କି ଚିନି ଟାକୁ? ଜାଣିପାରୁନୁ? ଅମୂଲ୍ୟ ସମ୍ପଦ ନା କଣ? ଚିନି ରେଟ୍ ଯାହା ହେଲାଣି, ତମେ କିଛି ବୁଝିପାରୁନ ନା କଣ? ସୁନା ରୂପା କି ଗଡରେଜ ରେ ରଖନ୍ତି, ତମେ କଣ ଚିନି ରଖିଲଣି? ଏ, ତମେ ପା କହୁଥିଲ 2-3 ଦିନ ତଳେ କଣ ରିଲିଫ ମିଳିଥିଲା, ଗୁଡ ବି ଥିଲା। ଆଉ ଗୁଡରେ ପୁର କରିଦଉନ। ଯୌଥ ଗୁଡ ଦେଇଥିଲେ, ଘର ପିଛା 50 ଗ୍ରାମ ଗୁଡ ଦେଇଥିଲେ, ସେଇଥିରେ ପିଠା ହବ। ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଘର ପିଛା 50 ଗ୍ରାମ? ହଁ। ଏ କୋଟି କୋଟି ଟଙ୍କା ସାଙ୍ଗସନ ହେଇଛି ରିଲିଫ ପାଇଁ, 50 ଗ୍ରାମ ଗୁଡ କଣ? ମୁଁ ନା ବି ତମରି ପାଇଁ ଆମ ଇଜ୍ଜତ ମଧ୍ୟ ଯିବ ଯାହା ଜଣା ପଡିଲାଣି। ଆଉ ଭୋଟ 2 ଦିନ ଶେଷରେ ଏଇ ଦିନ ଦେଖିବା ପାଇଁ କଣ ପଇସା ଆମ ପାଖରେ ପହଞ୍ଚି ଆଉ ବାଟରୁ ଚଳୁ ହେଇଯାଉଛି ନା ଖାଲି ମିଛି ମିଛିକା ସାଙ୍ଗସନ ନାଁଟା କହିକି ଦେଇଯାଉଛ ଆମ ଭୋଟ ଗୁଡା? ତିନି ଟଙ୍କା ରହିଲା, ଗୋଟେ ଚାମଚରୁ ଅଧିକ ପକେଇବନି। ପିଠା ମିଠା ନହେଲେ ଚଳିବ, କିନ୍ତୁ ଚିନି ନ ସରିବା ଦରକାର। 3 କିଲୋ 70 ମନେ ରଖ।